ବେଳାଭୂମି ସର୍ବଦା ପର୍ଯ୍ୟଟନ ଶିଳ୍ପର ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ। ସମୁଦ୍ର କୂଳରେ ବସି ଲହଡ଼ି ଗଣିବାର ମଜା ମଧ୍ୟ ବେଶ ନିଆରା। ତେବେ ପ୍ରକୃତି ପ୍ରେମୀଙ୍କ ପାଇଁ ବିକଳ୍ପ ଅନୁଭୂତି ଦେବ ଚନ୍ଦ୍ରଭାଗା। ପୃଥିବୀ ପ୍ରସିଦ୍ଧ ବ୍ଲାକ୍ ପଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ 3 କିଲୋମିଟର ଦୂରରେ ରହିଛି ଚନ୍ଦ୍ରଭାଗା ବିଚ୍। ଏହି ବେଳାଭୂମିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶ ଆକର୍ଷକ, ତା ସହ ସ୍ନାନର ମଧ୍ୟ ମଜା ନେଇପାରିବେ। ଏହାସହ ଆଜିକାଲିର ଯୁବପିଢ଼ିଙ୍କୁ ବେଶ ପସନ୍ଦ ଘଞ୍ଚ ଝାଉଁବଣ ମଧ୍ୟରେ ଫଟୋଗ୍ରାଫି ସୁଟ୍, ଏପରିକି ଚନ୍ଦ୍ରଭାଗା ମୁହାଣରେ ଇକୋ ରିଟ୍ରିଟ୍ ଓ ୱାଟର ସ୍ପୋର୍ଟସର ସୁବିଧା ବାରମ୍ବାର ଏହି ସ୍ଥାନକୁ ଟାଣି ଆଣିଥାଏ। ସେହିପରି ଖାସ୍ କରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପ୍ରତିବର୍ଷ ଡିସେମ୍ବର ମାସରେ ଆୟୋଜିତ ହେଉଥିବା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଦେଖିବାକୁ ମିଳେ ସୁନ୍ଦର ସୁନ୍ଦର ବାଲୁକା କୃତି। ଆପଣ ଜାଣି ରଖନ୍ତୁ, ଏସିଆର ପ୍ରଥମ ବେଳାଭୂମି ଭାବେ ଚନ୍ଦ୍ରଭାଗା ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ୍ର ପ୍ରମାଣପତ୍ର। ଏଠିକାର ଶାନ୍ତ ଆଉ ପରିଷ୍କାର ବେଳାଭୂମି ସତରେ ଆକର୍ଷଣୀୟ। ଚନ୍ଦ୍ରଭାଗା ବେଳାଭୂମିର ଆନନ୍ଦ ନେବା ସହିତ ଆପଣମାନେ ମେରାଇନ୍ ଡ୍ରାଇଭ୍ରେ ଥିବା ରାମଚଣ୍ଡୀ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ବା ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବୁଲିପାରିବେ। ଆଉ ତା ଛଡ଼ା ଯଦି ଆପଣ ସି ଫୁଡ଼୍ର ଲଭର୍ ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି ଗୁଡ଼ିଏ ମନଲୋଭା ରେଷ୍ଟୁରାଣ୍ଟ ଆଉ ହୋଟେଲ।